ଜୟ ଜଗନ୍ନାଥ। ଆପଣ କେବେ ଭାବିଛନ୍ତି କି, ଭଗବାନ ବିଷ୍ଣୁଙ୍କ ଦଶମ ଓ ଶେଷ ଅବତାର କଳ୍କି ଅବତାର କେବେ ଆସିବେ? ସେ କେଉଁଠି ଜନ୍ମ ନେବେ? କାହିଁକି ତାଙ୍କୁ ଆସିବାକୁ ପଡ଼ିବ? ଆଉ ଆଜି ଯେଉଁ ସବୁ ଘଟଣା ଦେଖୁଛନ୍ତି, ସେଗୁଡ଼ିକ କି କଳ୍କି ଅବତାରଙ୍କର ଆଗମନର ସଂକେତ? ଆଜିର ଭିଡ଼ିଓରେ ଆମେ ଜାଣିବା ପୁରାଣରେ କଳ୍କି ଅବତାର ବିଷୟରେ କ'ଣ କୁହାଯାଇଛି। ଏଠାରେ ଆମେ ଶାସ୍ତ୍ରର ବର୍ଣ୍ଣନା ଓ ପ୍ରଚଳିତ ବିଶ୍ୱାସକୁ ଅଲଗା ଭାବରେ ବୁଝିବା। କଳ୍କି ଅବତାର କିଏ? ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କୁ 10ଟି ପ୍ରମୁଖ ଅବତାରର ବର୍ଣ୍ଣନା ମିଳେ: ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ ଏବଂ ଶେଷରେ କଳ୍କି ଅବତାର। ପୁରାଣ ଅନୁସାରେ କଳ୍କି ଅବତାର କଳିଯୁଗର ଅନ୍ତ ସମୟରେ ପ୍ରକଟ ହେବେ। କେଉଁଠି ଜନ୍ମ ହେବେ? ବିଷ୍ଣୁ ପୁରାଣ ଏବଂ ଭଗବତ ପୁରାଣ ଅନୁସାରେ କଳ୍କି ଅବତାରଙ୍କ ଜନ୍ମ ସମ୍ଭଲ ନାମକ ଗ୍ରାମରେ ହେବ। ତାଙ୍କ ପିତାଙ୍କ ନାମ ବିଷ୍ଣୁୟଶା ବୋଲି ଉଲ୍ଲେଖ ମିଳେ। ସମ୍ଭଲ ଗ୍ରାମର ପ୍ରକୃତ ସ୍ଥାନ ବିଷୟରେ ଭିନ୍ନ ମତ ରହିଛି। କେହି ଏହାକୁ ପ୍ରକୃତ ଗ୍ରାମ ବୋଲି ମାନନ୍ତି, ଆଉ କେହି ଏହାକୁ ଆଧ୍ୟାତ୍ମିକ ପ୍ରତୀକ ବୋଲି ବ୍ୟାଖ୍ୟା କରନ୍ତି। କଳ୍କି କେବେ ଆସିବେ? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପୁରାଣ ଅନୁସାରେ କଳ୍କି ଯୁଗର ମୋଟ ସମୟ 4,32,000 ବର୍ଷ। ପରମ୍ପରାଗତ ହିନ୍ଦୁ ଗଣନା ଅନୁସାରେ କଳିଯୁଗର ଆରମ୍ଭ ପ୍ରାୟ 3102 ଖ୍ରୀଷ୍ଟପୂର୍ବରେ ହୋଇଥିଲା। ଅର୍ଥାତ୍ ବର୍ତ୍ତମାନ ଏହି ଯୁଗର କେବଳ ପ୍ରାରମ୍ଭିକ ଅଂଶ ଅତିକ୍ରମ ହୋଇଛି। ତେଣୁ ଶାସ୍ତ୍ର ଅନୁସାରେ କଳ୍କି ଅବତାରଙ୍କ ଆଗମନ ଏବେ ହେବ ବୋଲି କୁହାଯାଏ ନାହିଁ। କଳ୍କିଙ୍କ ରୂପ: ପୁରାଣରେ ବର୍ଣ୍ଣନା ମିଳେ, ଧଳା ଘୋଡ଼ା ଉପରେ ଆରୋହଣ କରିବେ, ହାତରେ ଦିବ୍ୟ ତଲବାର ରହିବ, ଅଧର୍ମର ନାଶ କରିବେ, ଧର୍ମର ପୁନଃସ୍ଥାପନ କରିବେ। ଏହି ବର୍ଣ୍ଣନାକୁ ଅନେକ ଭକ୍ତ ଆକ୍ଷରିକ ଭାବରେ ମାନନ୍ତି, ଯେଉଁଠାରେ କେତେକ ବିଦ୍ୱାନ ଏହାକୁ ପ୍ରତୀକାତ୍ମକ ଭାବରେ ମଧ୍ୟ ବ୍ୟାଖ୍ୟା କରନ୍ତି। କଳ୍କି ଆସିବା ପୂର୍ବରୁ କ'ଣ ହେବ? ପୁରାଣରେ କୁହାଯାଇଛି, ଧର୍ମର ହ୍ରାସ ହେବ, ଲୋଭ ଓ ଅନ୍ୟାୟ ବଢ଼ିବ, ମଣିଷର ଆୟୁ କମିଯିବ, ସତ୍ୟ ଓ ନ୍ୟାୟ ଦୁର୍ଲଭ ହେବ। ଏହା ଧାର୍ମିକ ଗ୍ରନ୍ଥର ବର୍ଣ୍ଣନା। ଆଜିର ଘଟଣାଗୁଡ଼ିକୁ ଏହା ସହ ସିଧାସଳଖ ଯୋଡ଼ିବା କିମ୍ବା ଏବେ ହିଁ କଳ୍କି ଆସିବେ ବୋଲି କହିବା ପାଇଁ ଶାସ୍ତ୍ରର ସ୍ପଷ୍ଟ ଆଧାର ନାହିଁ। କଳ୍କିଙ୍କ ପରେ କ'ଣ ହେବ? ପୁରାଣ ଅନୁସାରେ କଳ୍କି ଅବତାର ଅଧର୍ମର ଅନ୍ତ କରିବେ। ଏହାପରେ ପୁଣି ସତ୍ୟ ଯୁଗର ଆରମ୍ଭ ହେବ, ଅର୍ଥାତ୍ ସୃଷ୍ଟିର ଚକ୍ର ପୁଣି ନୂଆ ଭାବେ ଆଗକୁ ବଢ଼ିବ। ବନ୍ଧୁଗଣ, କଳ୍କି ଅବତାରଙ୍କ କାହାଣୀ କେବଳ ଭବିଷ୍ୟତର ଭବିଷ୍ୟବାଣୀ ନୁହେଁ, ଏହା ଆମକୁ ଏକ ସନ୍ଦେଶ ଦିଏ: ଯେତେବେଳେ ଅଧର୍ମ ବଢ଼େ, ସେତେବେଳେ ଧର୍ମର ସୁରକ୍ଷା ପାଇଁ ଈଶ୍ୱର କୌଣସି ନା କୌଣସି ରୂପରେ ପ୍ରକଟ ହୁଅନ୍ତି। ଆପଣଙ୍କ ମତରେ କଳ୍କି ଅବତାର ବିଷୟରେ ସବୁଠାରୁ ରହସ୍ୟମୟ କଥା କ'ଣ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସନାତନ ଧର୍ମର ଏଭଳି ରହସ୍ୟମୟ କାହାଣୀ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।